ଜୟ ହିନ୍ଦ। ପ୍ରାଚୀ ଜଣେ ସୁନ୍ଦର ଝିଅଟେ। ବହୁତ ପରିଶ୍ରମ କରିବା, ପାଠ ପଢ଼ିବା ତାର ସବୁଠୁ ବଡ଼ କାମ ଥିଲା। ସେ ପାଠ ପଢ଼ି ହିଁ ତା ଜୀବନରେ ସବୁକିଛି କରିବ ବୋଲି ସେ ନିଷ୍ଠାର ସହିତ ନିଜକୁ ପ୍ରିପେୟାର କରୁଥିଲା। ପ୍ରତ୍ୟେକ ମୁହୂର୍ତ୍ତରେ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରୁଥିଲା। ବହୁତ ପରିଶ୍ରମ କରୁଥିଲା। ସବୁ ବହି ପଢ଼ିବା, ସବୁ ନୋଟ୍ସ ଲେଖିବା, ପ୍ରଫେସରଙ୍କ ସହିତ କଥା ହେବା ଏବଂ ସବୁ ଜାଣିବା ଜାଣିବା ଲୋକଙ୍କ ସହିତ ଆଲୋଚନା କରିକିରି ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସିଏ ଗୁରୁତ୍ୱପୂର୍ଣ୍ଣ କରିକିରି ଜୀବନରେ କେମିତି ସକ୍ସେସ୍ ହେବ ଏବଂ ଭଲ ସଫଳତା ପାଇବ, ସେ ବାବଦରେ ଚିନ୍ତା କରୁଥାଏ। ବହୁତ ସୁନ୍ଦର ପାଠ ପଢ଼ୁଥାଏ, ବହୁତ ପରିଶ୍ରମ କରୁଥାଏ। ଦିନ ରାତି ଏକ କରି ସେ ପଢ଼ୁଥାଏ। ସବୁବେଳେ ତା ପାଠ ପଢ଼ିବା ହିଁ କାମ। କାହିଁକିନା ପାଠ ପଢ଼ିକି ସେ ଭଲ ଚାକିରିଟେ କରିବ ଏବଂ ଭଲ ସାଲେରୀରେ ଜବ୍ କରିବ ଏବଂ ତା ବାପା ମାଆଙ୍କର ସ୍ୱପ୍ନ ରଖିବ, ନିଜର ଇଚ୍ଛା ପୂରଣ କରିବ। ଏହା ଥିଲା ତାର ଇଚ୍ଛା, ଆଉ କିଛି ବି ଇଚ୍ଛା ନଥିଲା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ତାର ଗୋଟିଏ ହିଁ ଇଚ୍ଛା ଥିଲା। ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥାଏ। ଗୋଟେ ଇଣ୍ଟରଭ୍ୟୁ ଦେଲା, ଦୁଇଟା ଇଣ୍ଟରଭ୍ୟୁ ଦେଲା, ବହୁତ ସାରା ଇଣ୍ଟରଭ୍ୟୁ ଦେଲା। କିନ୍ତୁ ଇଣ୍ଟରଭ୍ୟୁ ସେ ଗୋଟେ ପ୍ରକାରର ଦେଉଥାଏ। ଗୋଟେ ପ୍ରକାର ପାଠ ପଢ଼ିବା ଶୈଳୀ, ଗୋଟେ ପ୍ରକାରର ଇଣ୍ଟରଭ୍ୟୁ, ଗୋଟେ ଉପରେ ଷ୍ଟିକ୍ କରିକି ସେ ଜୀବନରେ ସବୁ କିଛି କରିବା ପାଇଁ ଚାହୁଁଥିଲା। ଏବଂ ଗୋଟେ ପ୍ରକାର ପାଠ ଶୈଳୀ ଯେତେବେଳେ ଚାଲୁଥିଲା, ହୁଏତ ସେଇଟା ତାର ଭୁଲ ଥିଲା କି ଠିକ୍ ଥିଲା ସିଏ ଜାଣିନଥିଲା ଏବଂ ସେ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତଟି ତାକୁ ବିଷମ ଲାଗିଲା। ବହୁତ ଧୈର୍ଯ୍ୟ ହରା ହେଇଗଲା, ଭାଙ୍ଗି ପଡ଼ିଲା। ସିଏ ଡିପ୍ରେସ୍ ହେଇଗଲା, ମେଣ୍ଟାଲି ଡିପ୍ରେସ୍, ମାନସିକ ସ୍ତରରେ ଚାପ ଅନୁଭବ କଲା ଏବଂ ଆଉ ପାଠ ପଢ଼ି ପାରିଲା ନାହିଁ, କାହା ସହିତ ମିଶି ପାରିଲା ନାହିଁ। ଏକା ହେଇଗଲା ସେ। ଜୀବନରେ ଯେମିତି ସବୁକିଛି ତାର ସରିଯାଇଛି, ଆଉ କିଛି ନାହିଁ, ଆଗକୁ ବଢ଼ିବାର ରାସ୍ତା ହିଁ ନାହିଁ। ପୁରା ଡିପ୍ରେସନକୁ ଚାଲିଗଲା। ସବୁବେଳେ ଶୋଇ ରହିଲା। ନା ଖାଇବା, ନା ପିଇବା, ନା କଥା କହିବା, ନା ବୁଲିବା, କିଛି ନଥିଲା। କାହିଁକିନା ତାର ସ୍ୱପ୍ନ ଭାଙ୍ଗି ଯାଇଥିଲା ବୋଲି ସିଏ ଭାବୁଥିଲା ଏବଂ ସିଏ କାହାରି ସହିତ ମିଶୁନଥିଲା। ତାର ଜଣେ ପ୍ରଫେସର ଥିଲେ, ସେ ଏ କଥା ଜାଣିଲେ। ଲେଡି ପ୍ରଫେସର ଥିଲେ ଏବଂ ତାକୁ ସେ ଫୋନ୍ କଲେ, "ପ୍ରାଚୀ, ତମେ ଏମିତି କାହିଁକି ହେଇଯାଇଛ?" ପ୍ରାଚୀ ଉତ୍ତର ଦେଉନଥାଏ। କହିଲେ, "ଦେଖ, ତମେ ଯଦି ବହୁତ ଅସୁବିଧାରେ ଅଛ, ବହୁତ କିଛି ତମେ ହରେଇ ଦେଇଛ ବୋଲି ଭାବୁଛ, ତମେ ଥରେ ମୋ ଘର ଆଡ଼କୁ ଆସ। ମୋ ଘରୁ ଥରେ ବୁଲିକିରି ଯାଅ। କିଛି କରିବା ଦରକାର ନାହିଁ, ଖାଲି ବୁଲିକିରି ଯାଅ। ମୁଁ ମୋ ସହିତ ଦେଖା କରିକି ଯାଅ ତ ହୁଏତ ତମକୁ ଟିକେ ଭଲ ଲାଗିବ।" ପ୍ରାଚୀ ପାଖରେ ଆଉ କିଛି ରାସ୍ତା ନଥିଲା। କାହା ସହିତ ମିଶୁନଥିଲା। ହୁଏତ ଯେହେତୁ ପ୍ରଫେସର ଜଣେ ଡାକିଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ଇଚ୍ଛା ନଥିଲେ ବି ତାଙ୍କୁ ସମ୍ମାନ ଦେବା ପାଇଁ ଦିନେ ସେ ସନ୍ଧ୍ୟା ବେଳକୁ, 4ଟା ବେଳକୁ ସେ ଗଲା, ପ୍ରଫେସରଙ୍କ ଘରକୁ ଗଲା। ପ୍ରଫେସର ତାଙ୍କୁ ଘରକୁ ନେଇଗଲେ ଏବଂ ତା ସହିତ କିଛି କଥା ହେଲେ। କଥା ହେବା ପରେ ସେ କହିଲେ, "ପ୍ରାଚୀ, ଦେଖ, ଚାଲ ଆମେ ବାହାରକୁ ଯିବା।" ପ୍ରାଚୀ ବିଲକୁଲ କଥା ହେଉନଥାଏ। ନିରାଶ, ପୁରା ଦୁଃଖ, ଭାଙ୍ଗି ପଡ଼ିଛି, କିଛି ବି ଇଚ୍ଛା ନଥାଏ। "ପ୍ରାଚୀ, ଚାଲ ବଗିଚା ଆଡ଼େ ଟିକେ ବୁଲି ଆସିବା," ପ୍ରଫେସର କହିଲେ। କାଳେ ବଗିଚା ଆଡ଼େ ଗଲେ ତା ମନରେ ଟିକେ ପରିବର୍ତ୍ତନ ଆସିବ, ସେଥିପାଇଁ ନେଇକି ଗଲେ। ଆଉ ନେଇକି ଗଲା ପରେ, କିଛି ବାଟ ଗଲା ପରେ ତାଙ୍କ ବଗିଚାରେ ଗୋଟେ ଗଛକୁ ଦେଖେଇଲେ ଏବଂ ପ୍ରାଚୀକୁ ପଚାରିଲେ, "ଏଇଟା କି ଗଛ?" ନା, ଏଇଟା ହେଉଛି ଗୋଟେ ଟମାଟୋ ଗଛ। ପ୍ରାଚୀ କହୁଛି, ଗୋଟେ ଟମାଟୋ ଗଛ ଏବଂ ସେ ଟମାଟୋ ଗଛଟି ମରିଯାଇଥିଲା, ଶୁଖି ଯାଇଥିଲା। ପ୍ରାଚୀ କହିଲା, "ଏଇ ଟମାଟୋ ଗଛକୁ ଦେଖିକି ଆପଣ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ମୋତେ?" ପ୍ରଫେସର କହିଲେ, "ନା, ତମେ ତାକୁ ଦେଖ।" ପ୍ରାଚୀ ଦେଖୁଥାଏ ଏବଂ କହିଲା, "ପ୍ଲିଜ୍, ପ୍ଲିଜ୍, ମୋତେ ଏସବୁ ଦେଖାନ୍ତୁ ନାହିଁ। କାହିଁକି ନା ମୁଁ ଏକୁ ଦେଖିକିରି କ'ଣ ହେବ ମୋ ଜୀବନରେ? ମୋ ଜୀବନରେ ଏଇ ସବୁ ମଲା ଗଛକୁ ଦେଖି ଆପଣ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି?" ପ୍ରଫେସର କହିଲେ, "ନାହିଁ, ମୁଁ ତୁମକୁ କିଛି ପ୍ରୁଭ୍ କରିବା ପାଇଁ ଚାହୁଁନି। ତମେ ଖାଲି ଦେଖ। ଏଇ ଟମାଟୋ ଗଛକୁ ଯେତେବେଳେ ମୁଁ ଲଗେଇଥିଲି, ତାର ବୀଜକୁ ଠିକ୍ ମୁଁ ବାଛିକିରି ଆଣିଥିଲି, ମଞ୍ଜି ଠିକ୍ ଜାଗାରେ ପୋତିଥିଲି, ଖତ ଦେଇଥିଲି, ସାର ଦେଇଥିଲି, ଜଳ ଦେଇଥିଲି, ସୂର୍ଯ୍ୟାଲୋକ ପାଇଥିଲା, ସବୁ କିଛି ମୁଁ ସବୁ ଠିକ୍ କରିଥିଲି। କିନ୍ତୁ ଦେଖ, ସେ ମରିଯାଇଛି। ସେ ବିଲକୁଲ ବି ଫଳ ଦେଇପାରିଲା ନାହିଁ, ସେ ମରିଗଲା।" ପ୍ରାଚୀ କହିଲେ, "ଦେଖନ୍ତୁ, ତାହେଲେ ମୁଁ ବି ତ ଠିକ୍ ସେୟା କରିଥିଲି।" ପ୍ରଫେସର କହିଲେ, "ହଁ, ମୁଁ ତ ତୁମକୁ ସେଇ କଥା କହୁଛି ଯେ ମୁଁ ତାକୁ ଠିକ୍ ମଞ୍ଜି ପୋତିଲି, ଠିକ୍ ତାକୁ ସାର ଦେଲି, ଖତ ଦେଲି, କୀଟନାଶକ ଦେଲି, ସବୁ କିଛି ତା ପାଇଁ କଲି, ଜଳ ଦେଲି, ଯେତେବେଳେ ଯାହା ଦରକାର ଦେଇଛି, କିନ୍ତୁ ସେ ମରିଗଲା।" ପ୍ରଫେସର କହିଲେ, "ବାସ୍ତବରେ ଆମେ ସିନା ପରିଶ୍ରମ କରୁଛେ, ଫଳ ଆମ ହାତରେ ନଥାଏ। ଆମେ କେମିତି ଫଳ ପାଇବା, କେମିତି ଫଳ ଆସିବ, ସେ କଥା ଆମ ହାତରେ ନଥାଏ। କେହି ହୁଏତ ଆଉ ଜଣେ ଅଛି, ଯିଏ ଫଳ ଦେବା ପାଇଁ ବିଚାର କରିକିରି ଦିଏ। ତେଣୁ ଏ ଗଛ ମୁଁ ଯେତେ ପରିଶ୍ରମ କଲେ ବି ମିଳିଲା ନାହିଁ।" ପ୍ରାଚୀ ବିରକ୍ତ ହେଇଗଲା। କହିଲା, "ପ୍ରଫେସର, ଆପଣ କ'ଣ ମୋତେ ଏଠି ଆହୁରି ମାନସିକ ସ୍ତରରେ ଚାପ ଦେବା ପାଇଁ ଆଣିଛନ୍ତି?" ପ୍ରଫେସର କିଛି କହିଲେ ନାହିଁ ଏବଂ କହିଲେ, "ଚାଲ ଆମେ ପଳାଇବା।" ଏବଂ ଘର ଭିତରକୁ ପୁଣି ଥରେ ନେଇକି ଆସିଲେ। ବସିଲେ, ତାକୁ କଫି ଦେଲେ। ପ୍ରାଚୀକୁ କଫି ଦେଲେ। କହିଲେ, "ତମେ କଫି ପିଅ।" ପ୍ରାଚୀ ଅଳ୍ପ ଟିକେ କଫି ପିଇଲେ ଏବଂ କହିଲେ, "ମ୍ୟାଡ଼ାମ୍, ପ୍ଲିଜ୍, ମୁଁ ଆସୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ସମୟ ଦେଇଥିବାରୁ, ମୋତେ ବୁଝିବା ପାଇଁ ଟ୍ରାଏ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏହାର ପ୍ରଭାବ ମୋ ଉପରେ କିଛି ରହିବ ନାହିଁ, କାହିଁକିନା ମୁଁ ଏସବୁଠୁ ଦୂରେଇ ଯାଇଛି। ମୋ ଜୀବନରେ ଆଉ କିଛି ନାହିଁ," କହିକି ଯିବା ପାଇଁ ଚାହିଁଲା। ପ୍ରଫେସର କହିଲେ, "ହଁ, ଠିକ୍ ଅଛି, ତମେ ଯାଉଛ ଠିକ୍ ଅଛି, କିନ୍ତୁ ଯିବା ପୂର୍ବରୁ ଖାଲି ଟିକିଏ ମୋ କଥା ଶୁଣିଯାଅ।" ତାଙ୍କ ଘରରେ ଆଉ ଗୋଟେ ରୁମ୍ ଥିଲା, ସେ ରୁମ୍ର ଡୋର୍କୁ ଖୋଲିବା ପାଇଁ କହିଲେ। ପ୍ରଫେସର କହିଲେ, "ପ୍ରାଚୀ, ସେ ରୁମ୍ର ଡୋର୍ଟାକୁ ଖୋଲିଲ।" ପ୍ରାଚୀ ଡୋର୍କୁ ଖୋଲିଦେଲା। ଡୋର୍ ଖୋଲିଦେଲା ପରେ ତା ଭିତରେ ବହୁତ ସାରା ଟମାଟୋ ଥିଲା, ଲାଲ ଲାଲ ଟମାଟୋ ଭର୍ତ୍ତି ହେଇକରି ଥିଲା। ପ୍ରାଚୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ କିଛି ବୁଝିପାରିଲା ନାହିଁ ଏବଂ ପ୍ରଫେସରକୁ ଚାହିଁକି ପଚାରିଲା, "ଏସବୁ କ'ଣ? ଏତେ ସାରା ଟମାଟୋ କେଉଁଠୁ ଆସିଲା?" ପ୍ରଫେସର କହିଲେ, "ମୁଁ ତ ତୁମକୁ ସେଇ କଥା କହିବା ପାଇଁ ନେଇଯାଇଥିଲି ବଗିଚାକୁ। ମୁଁ ତୁମକୁ ଯେଉଁ ଗଛ ଦେଖିଥିଲି, ସେ ଗଛଟି ମରିଯାଇଥିଲା। ତମେ ସେଇଠୁ ଫେରି ଆସିଲ, ମୋତେ ଏପଟ ସେପଟ ପ୍ରଶ୍ନ ପଚାରିକି ପୁଣି ଫେରି ଆସିଲ। କିନ୍ତୁ ତା ଆଗକୁ ତମେ ଗଲ ନାହିଁ। ତା ଆଗକୁ ଅନେକ ସାରା ଗଛ ଥିଲା, ଟମାଟୋ ଗଛ, ଯେଉଁଥିରେ ବହୁତ ଟମାଟୋ ଫଳିଥିଲା ଏବଂ ସେଇଠୁ ମୁଁ ତୋଳି ଆଣିକି ଏଇଠି ରଖିଛି। ଆହୁରି ବହୁତ ସାରା ଟମାଟୋ ଫଳିଛି ସେଠି। ତାର ମାନେ ଏହା ହେଉଛି, ମୁଁ ଗୋଟେ ଗଛ ଲଗେଇଲି, ସେ ମରିଯାଇଥିଲା, ଯେଉଁଟା ତମେ ଦେଖିଲ। ମୁଁ ସେଇଠୁ ଫେଲ୍ ହେଇନଥିଲି। ମୁଁ ଆହୁରି ବହୁତ ସାରା ଟମାଟୋ ଆଣିଲି ଏବଂ ସେଇଠୁ ଶିକ୍ଷା ଲାଭ କଲି ଯେ ସେଠି ଟମାଟୋ କାହିଁକି ଧରିଲା ନାହିଁ। ଏବଂ ଧରିଲା ନାହିଁ, ଯଦି ମୁଁ ନିଜକୁ ଭାବିନଥିଲି ଯେ କାହିଁକି ଧରିଲାନି, ମୁଁ ଆଉ ଟମାଟୋ ଗଛ ଲଗେଇବି ନାହିଁ। ନା, ମୁଁ ଆହୁରି ବହୁତ ସାରା ଟମାଟୋ ଗଛ ଆଣିଲି, ଲଗେଇଲି ଆଉ ଲଗେଇକି ଖୁବ୍ ଯତ୍ନ ନେଲି, ଖୁବ୍ ଯତ୍ନ ନେଲି, ଖୁବ୍ ଯତ୍ନ ନେଲି। ଆଉ ତାର ଫଳସ୍ୱରୂପ ଏତେ ସାରା ଟମାଟୋ ମୋ ପାଖରେ ଅଛି। ମୋ କଥା ତୁମକୁ ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ?" ପ୍ରାଚୀ କିଛି କହିଲା ନାହିଁ, ଚୁପ୍ ରହିଲା ଏବଂ ପ୍ରଫେସର କହିଲେ, "ଦେଖିଲ, ସଫଳତା ତମକୁ କେବଳ ଗୋଟେ ଭୁଲରେ ମିଳିବ ନାହିଁ ବୋଲି ଭାବିଦେବାଟା ଭୁଲ। ଯଦି ପ୍ରଥମ ଭୁଲ ହେଲା, ତାମାନେ ତମ ଜୀବନରେ କେବେ ସଫଳ ହେବ ନାହିଁ, ଏକଥା ସମ୍ପୂର୍ଣ୍ଣ ଭୁଲ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ଅଛି। ବାସ୍, ତମକୁ ଆଗକୁ ବଢ଼ିବାର ଅଛି। ଯେଉଁ ଭୁଲ ହେଇଯାଇଛି, ତାକୁ ଛାଡ଼ ଏବଂ ଆଗକୁ ବଢ଼। ଏ ହେଉଛି ଜୀବନର ଫଣ୍ଡା, ଇଏ ହେଉଛି ଜୀବନର ସବୁଠୁ ବଡ଼ ରାସ୍ତା। ଯେତେବେଳେ ଭୁଲ ହେଇଯାଉଛି, ସେ ଭୁଲକୁ ପଛକୁ ଛାଡ଼ ଏବଂ ଜିତିବାର ଆଶା ନେଇକି ଆଗକୁ ବଢ଼। ମୋର ଗୋଟେ ଗଛ ମରିଗଲା, ମୁଁ କେତେ ସାରା ଗଛ ଲଗେଇଲି ଆଉ ସବୁଥିରେ କେତେ ଫଳ ଫଳିଲା।" ପ୍ରାଚୀ ହସିଲା ଏବଂ ନିଜ ଭିତରେ ଯେଉଁ କନଫିଡେନ୍ସକୁ ହରାଇ ଦେଇଥିଲା, ଯେଉଁ ବିଶ୍ୱାସକୁ ହରାଇ ଦେଇଥିଲା, ଯେଉଁ ଆଗକୁ କିଛି ନ କରିବାରେ ଯେଉଁ ତା ଭିତରେ ଗୋଟେ ପ୍ରବୃତ୍ତି ଆସିଯାଇଥିଲା, ସେ ସବୁକୁ ଭୁଲିଗଲା। ପ୍ରଫେସରକୁ କୁଣ୍ଢେଇ ପକେଇଲା ଏବଂ କହିଲା, "ମ୍ୟାଡ଼ାମ୍, ଆଜି ଆପଣ ମୋର ଏଇ ସବୁ ପ୍ରଶ୍ନର ସମାଧାନ କରିଦେଇଛନ୍ତି। ମୁଁ ଜୀବନରେ କେବେ ହାରିବିନି।" ଆଉ ପ୍ରାଚୀ ଗଲା, ସେଇଠୁ ପଢ଼ିଲା, ପୁଣି ଥରେ ପଢ଼ିଲା, ପୁଣି ଥରେ ପଢ଼ିଲା। କିନ୍ତୁ ଏଥର ପଢ଼ିବା ତାର ପଢ଼ିବାର ଶୈଳୀ ସିଏ ବଦଳିଲା। ପ୍ରଫେସରଙ୍କ ସହିତ କନସଲ୍ଟ କଲା ଏବଂ ଖୁବ୍ ମନ ଧ୍ୟାନ ଦେଇକରି ପଢ଼ିଲା, ଫୁଲ୍ କନଫିଡେନ୍ସରେ ପଢ଼ିଲା ଆଉ ସକ୍ସେସ୍ ବି ହେଲା। ଆପଣ ବି ପାରିବେ। ହାରିଯାଇଛନ୍ତି, ଖରାପ ହେଇଯାଇଛି, କିଛି ଜୀବନରେ କିଛି ଭୁଲ ହେଇଯାଇଛି, ଛାଡ଼ନ୍ତୁ ନା। ଆଗକୁ ବହୁତ ସାରା ରାସ୍ତା ଅଛି, ବହୁତ ସାରା ସଲ୍ୟୁସନ୍ ଅଛି। ବାସ୍, ଆପଣ ଥରେ ଆଗକୁ ଦେଖିକି ଦେଖନ୍ତୁ। ଆପଣଙ୍କ ଆଖି ଆଗରେ ବହୁତ ସାରା ସକ୍ସେସ୍ ଅଛି। ଆପଣ କେଉଁଟାକୁ ଚୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।